ଦେଖ ନାନୀ, ଛୁଆଟାକୁ ଦୁଇ ତିନି ହେଲାଣି ଜ୍ୱର ହେଉଛି କହୁଛ। ଛୁଆ ନ ଖାଇଲେ ଛୁଆ ଦୁର୍ବଳ ହେଇଯିବ। ମା କ୍ଷୀର ସେ କେତେ ଖାଇବ? ଛୁଆ ଯେତେ ଥର ଖାଇବା ପାଇଁ ଚାହୁଁଛି ଖାଉ, ଛୁଆକୁ ଜ୍ୱର ହେଲେ ସେ ଖାଇବ ନାହିଁ। ସେଥିପାଇଁ ତାକୁ ଯୋଉ ଜିନିଷଟା ଭଲ ଲାଗିବ ସେଇ ଜିନିଷଟା ଟିକେ ଟିକେ ଖୁଆଇବ। ତୁମେ ତ କହୁଛ ଛୁଆକୁ ଖାଇବା ପାଇଁ ଦେବ, ଜ୍ୱର ହେଉଛି ସେଟା ହଜମ କରିପାରିବ ନା ତାକୁ ଦେଲେ? ଆଉ ଯଦି ବାନ୍ତି ହେବ, ଝାଡା ହେବ, ପୁଣି ଆଉ ଥରେ ଆମକୁ ହଇରାଣ କରିବ, ମେଡିକାଲ ନେଇତେ ପଡ଼ିବ। ତୁମର ଦେହ ଖରାପ ହେଇଥିଲା ବେଳେ ଯେମିତି ଆଉ ଏକାଥରେ କ'ଣ ଅଧିକ ଭାତ ଖାଇତେ ଇଚ୍ଛା ହୁଏ କି? ଥରେ କିଛି ଜଳଖିଆ, କେତେବେଳେ ଅଳ୍ପ ଦୂର ଭାତ, ଏମିତି ଥର ଯେମିତି ଯାହା ଖାଇତେ ମନ ହେବ କି ଫଳ, ସେମିତି ଅଳ୍ପ ଅଳ୍ପ ବେଶୀ ଥର ଖାଇବା। ଆଉ ଯେତେବେଳେ ଯାହା ଖାଇତେ ମନ ହବ ଖାଇଲେ ସିନା ଦେହଟା ସୁସ୍ଥ ରହିବ, ନହେଲେ ତ ଦେହ ଦୁର୍ବଳ ହେଇଯିବ। ଆଉ ସେଇଭଳିଆ ଆଉ ଛୁଆକୁ ବି ଦେଖିବା, ଛୁଆକୁ ବି ଅଳ୍ପ ଅଳ୍ପ କରି ଅଧିକ ଥର ଯେତେବେଳେ ଯାହା ମନ ହେଉଛି ତାକୁ ଖାଇବା ପାଇଁ ଖୁଆଇବା, କମ୍ କମ୍ କିରି ଅଧିକ ଥର ଖୁଆଇବା, ହେଲେ ତାର ବି ଦେହଟା ଧୀରେ ଧୀରେ ଭଲ ହେଇଯିବ। ଆଗରେ ଅଲଗା, ଆମ ବେଳେ ଅଲଗା, ସେତେବେଳେ ଛୁଆ ଦେହ ଖରାପ ହେଲା ଛୁଆକୁ ଖୁଆଇବା ନାହିଁ, ଛୁଆ ହଜମ କରିପାରିବ ନାହିଁ, ଏମିତି ସବୁ। ଆଜିକାଲି ଆଉ ସେମିତି ନାହିଁ, ଛୁଆ ହଜମ କରିବ ଯେତେ ଥର ଖୁଆଇବ, ଦେହ ଖରାପ ହେଲେ ବି ତାକୁ ଖୁଆଇବା, ଛୁଆକୁ ଦେହ ଖରାପ ହେଲେ ସେ ଖାଇବ ନାହିଁ। ସେଥିପାଇଁ ଖାଦ୍ୟ କମ୍ କମ୍ ପରିବର୍ତ୍ତନ କରିକରି ଖାଇବାକୁ ଦେଲେ ତାର ଯାହା ପସନ୍ଦ ଖାଇବ, ତା ପସନ୍ଦ ଅନୁସାରେ ଅଧିକ ଅଧିକ ଖାଇବା ପାଇଁ ଦେବ। ତୁମେ ବି ମନେ ରଖ ବାବୁ, ଛୁଆ ଯେତେ ଥର ଖାଦ୍ୟ ଖାଉଛି ଖାଉ, ଖାଇଲେ ବି ତାକୁ ମା କ୍ଷୀର ଖୁଆଇବା ବନ୍ଦ କରିବେନି। ମୁଁ ଦେଖୁଥିଲି ଝିଅକୁ ବହୁ ବୁଲେଇ ବୁଲେଇ ଖୁଆଉଥିଲେ, ଆଉ ଖୁଆଇବା ପାଇଁ ତୁମେ ବି ସାହାଯ୍ୟ କରିବ ନା? ଆଉ ମାନେ ଅଧିକ ଖାଇବା ଦରକାର, ତାକୁ ବୁଲେଇକି ଖୁଆଇବ, ତୁମେ ବି ସାହାଯ୍ୟ କରିବ ଝିଅ ଖାଇବାରେ। ମନେ ରଖ, ତୁମର ଦେହ ଖରାପ ହେଲେ ବି ଛୁଆକୁ କ୍ଷୀର ଖୁଆଇବା ବନ୍ଦ କରିବ ନାହିଁ, ଚାଲୁ ରଖିବ। ଛୁଆ ଦେହ ଖରାପ ହେବା ସମୟରେ ବାସି ଖାଦ୍ୟ କି ବାହାର ଖାଦ୍ୟ କିଛି ଖୁଆଇବେ ନାହିଁ, ବାହାର ଖାଦ୍ୟ ଦେହ ପାଇଁ ଭଲ ନାହିଁ। ନାନୀ ବୁଝିଲ ତ, ଛୁଆକୁ ଖୁଆଇବା ସମୟରେ ବହୁ ଗୁଡ଼େ ସାହାଯ୍ୟ କରିବ, ଆଉ ତୁମେ ବି ଖୁଆଇବ। ନାନୀ ବହୁ ମନେ ରଖ, ଛୁଆ ଦେହ ଭଲ ହେଇଗଲା ପରେ ବି 2 ସପ୍ତାହ ପର୍ଯ୍ୟନ୍ତ ତାକୁ ଯେତେ ଥର ଖାଉଛି ଆଉ ଥରେ ଅଧିକ ଖୁଆଇବ। ହଁ ନାନୀ, ଆସିଲୁ ଭଲ ହେଲା, ମତେ ବୁଝେଇ ଦେଇକି ଯାଉଛୁ, ମୁଁ ବୁଝିଗଲି। ଏଥର ମୋ ନାତୁଣୀକୁ ମୁଁ ଗେହ କରିକି ଖୁଆଇଦେବି, ହେଲା? ଭଲ ହେଲା ଆସିଲୁ ନା, ଟିକେ ବୁଝେଇଦେଲୁ। ଆଉ ଏହି କୋରୋନା ସମୟରେ ଆମେ ଖାଦ୍ୟ ଖାଇବା ଅଥବା ଛୁଆକୁ ଖାଦ୍ୟ ଖୁଆଇବା ପୂର୍ବରୁ ଭଲ ଭାବରେ ନିଜର ଓ ନିଜ ଛୁଆର ହାତକୁ ସାବୁନ କିମ୍ବା ଭଲ ପାଣିରେ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବା ଦରକାର। ଏହିପରି ନିଜ ହାତର ଉପର ଓ ତଳ ଭାଗ ଏବଂ ମଧ୍ୟ ଭାଗକୁ ଧୋଇବା, ଆଙ୍ଗୁଳି ଏବଂ ମଣିବନ୍ଧ ଭଲ ଭାବରେ ଧୋଇବା, ଶୌଚ ପରେ ହାତକୁ ସାବୁନ ଓ ପାଣିରେ ଧୋଇବା, ସଦାସର୍ବଦା ନିଜ ନଖକୁ ଛୋଟ ଓ ସଫା ରଖିବା। ଏତିକି ହିଁ ନୁହେଁ, କାଶିବା ଓ ଛିଙ୍କିବା ସମୟରେ ରୁମାଲ, କହୁଣୀ ବା ମାସ୍କ ବ୍ୟବହାର କରିବା ଦରକାର। ନିଜ ଆଖି, ନାକ ଓ ପାଟିକୁ ଛୁଇଁବା ଉଚିତ ନୁହେଁ ଏବଂ ଏଠି ସେଠି ଛେପ ପକାଇବା ଉଚିତ ନୁହେଁ। ଏହାଛଡ଼ା 2 ବ୍ୟକ୍ତିଙ୍କ ମଧ୍ୟରେ ସାମାଜିକ ଦୂରତା ରଖିବା ଦରକାର।